ବହୁତ ସୁନ୍ଦର ପ୍ରସଙ୍ଗ ଆପଣ ରଖିଛନ୍ତି। ବହୁତ ଦିନ ପରେ ପ୍ରକୃତରେ ଏଇ ଯୋ 21 ବର୍ଷର କୁଶାସନ ଚାଲିଛି, ସେଥିରେ ଯେତେବେଳେ ଯେକୌଣସି ଦୁର୍ନୀତି ହଉଛି ବା ଯେତେବେଳେ ଯେକୌଣସି ପ୍ରକାର ଗୋଟେ ଇସ୍ୟୁ ଉଠୁଛି ଯୋଉଟା ଲୋକମାନଙ୍କ ସ୍ୱାର୍ଥ ଜଡିତ ଥାଉଛି, ସେଇ ସମୟରେ ଲୋକମାନଙ୍କ ଆକ୍ରୋଶ ବା ଆରୋପରୁ ବଞ୍ଚିବା ପାଇଁ ଏବଂ ବିରୋଧୀଙ୍କର କଟାକ୍ଷରୁ ନିଜକୁ ବର୍ତ୍ତେଇବା ପାଇଁ ଏବଂ ଗଣମାଧ୍ୟମର ମୁଖକୁ ବନ୍ଦ କରିବା ପାଇଁ ଏ ସରକାର ସେତେବେଳେ ଗୋଟେ ତଦନ୍ତ କମିଶନର ନାଁରେ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ କମିଶନର ବସେଇ ଦିଅନ୍ତି। ଏବଂ ଦେଖନ୍ତୁ ଆପଣ ମାନେ 2001 ମସିହାରୁ ଆପଣ ଦେଖୁନାହାନ୍ତି, 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ କେତେଟା ମାନେ ଘଟଣା ଘଟି ଯାଇଛି ଯାହାକି ଲୋକଙ୍କର ମନକୁ ବହୁତ ବାଧିଛି, ବା ସେଇ ସମୟରେ ସେ ଘଟଣା ଗୁଡିକ ପରିବେଶକୁ ବା ଲୋକଙ୍କୁ ବହୁତ ମାତ୍ରାରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରିବାକୁ ଆଗକୁ ନେଇଥିବା ବିରୋଧୀ ମାନେ ବହୁତ ଗୁଡିଏ ଆନ୍ଦୋଳନ କରିଛନ୍ତି, ତାଙ୍କ ପାର୍ଟିକୁ ଦବା ଯାଇଛି। ଦେଖନ୍ତୁ ସବୁଠାରୁ ବଡ ଘଟଣା ହଉଛି ବେବିନା ଘଟଣା। ବେବିନାକୁ ଯେତେବେଳେ ମାନେ ବେବିନା ମୃତ୍ୟୁ ଘଟେ ହତ୍ୟା ଘଟଣାରେ ଯେତେବେଳେ କମିଶନର ବସେଇଥିଲେ ସେତେବେଳେ ପୁଣି କଣ ହେଇଥିଲା ନା ସେଇ କମିଶନର 6 ବର୍ଷ ପର୍ଯ୍ୟନ୍ତ ଚାଲିଲା ସେଇ ତଦନ୍ତ। 6 ବର୍ଷ ପରେ ଯଦି ବା ସେଥିରେ ଗୋଟେ ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଥିଲେ, କିନ୍ତୁ ତାପରେ କଣ ହେଲା ସେଇ ଘଟଣା ମାନେ ରିପୋର୍ଟ ଆସିଗଲା କିନ୍ତୁ ତାକୁ ସାର୍ବଜନୀନ ବର୍ତ୍ତମାନ କରାଗଲାନି। ଏବଂ କରା ନଯିବାର କାରଣ କଣ ରହୁଛି ନା ଯେତେବେଳେ ପର୍ଯ୍ୟନ୍ତ ଏଇ ମାନେ ପ୍ରତିକୂଳାତ୍ମକ ରିପୋର୍ଟ ରହୁଛି ତାକୁ ସରକାର ତାକୁ ସାର୍ବଜନୀନ କରୁନାହାନ୍ତି ଏବଂ ତାକୁ ବିଧାନସଭାରେ ମଧ୍ୟ ତାକୁ ଉପସ୍ଥାପନ କରୁନାହାନ୍ତି। ମ୍ୟାଡମ୍, ବିରୋଧୀ ଦଳ ହିସାବରେ ଆପଣ ଏଇ ପ୍ରସଙ୍ଗ କାହିଁକି ଲୋକଙ୍କ ପାଖକୁ ନଉନାହାନ୍ତି? ଚିଟ୍ଫଣ୍ଡ ରାଜ୍ୟବାସୀ ଠକାମିର ଶିକାର ହେଲେ, କମିଶନ ପରେ କମିଶନ ତାଙ୍କର 7ଟା ଇଣ୍ଟରିମ୍ ରିପୋର୍ଟ ଦେଇ ସାରିଲେଣି କିନ୍ତୁ କିଛି ଆସୁନି। ଆପଣମାନେ କାହିଁକି ଚୁପ୍ ରହୁଛନ୍ତି? ଆପଣ କାହିଁକି ଲୋକଙ୍କ ସହିତ ଛିଡ଼ା ହେଇକି ପ୍ରତିବାଦ କରୁନାହାନ୍ତି? ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଗଲା, ତାର ରିପୋର୍ଟ ବି ସାର୍ବଜନୀନ ହେଉନି, ଆପଣ କାହିଁକି ଏ ପ୍ରସଙ୍ଗ ଉଠାଉନାହାନ୍ତି? ଗୁମୁଡୁମାରେ ମରିଗଲେ 5 ଜଣ ଆଦିବାସୀଙ୍କୁ ହତ୍ୟା କରାଗଲା, ଆପଣମାନେ କାହିଁକି ଏ ପ୍ରସଙ୍ଗ ଉଠାଉନାହାନ୍ତି? ଯେତେ ଯେତେବେଳେ ବି ବିରୋଧୀ ପ୍ରସଙ୍ଗ ଉଠାଉଛନ୍ତି ସେତେବେଳେ ଯେତେବେଳେ କମିଶନ ବସୁଛନ୍ତି ସେତେବେଳେ ସରକାର କହୁଛନ୍ତି ଯେହେତୁ ତାର ତଦନ୍ତ ଚାଲିଛି ତେଣୁ ସେଥିରେ କେହି ହେଲେ ମୁଖ ଖୋଲି ପାରିବ ନାହିଁ। ତେଣୁ ମାନେ ଏବେ ତ ଜଣାପଡିଗଲାଣି ଯେ ସାର୍ବଜନୀନ କରାଯାଉନି, ରିପୋର୍ଟ 5 ବର୍ଷ 6 ବର୍ଷ ହେଲା ଦେଇସାରିଛନ୍ତି ରିପୋର୍ଟ କମିଶନ କିନ୍ତୁ ସାର୍ବଜନୀନ ହଉନି। ତ ଏଥି ବି ଆପଣମାନଙ୍କ ଦାୟିତ୍ୱ ହଉଛି ଯେ ଏ ପ୍ରସଙ୍ଗକୁ ନେଇକି ଲୋକଙ୍କୁ ଜନସଚେତନ କରିବା, ଜନ ଆନ୍ଦୋଳନ କରିବା। ନିଶ୍ଚୟ ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ପ୍ରସଙ୍ଗ, ଯେହେତୁ ଇଲେକ୍ସନ ସମୟରେ ସରକାର ଏସବୁ ରିପୋର୍ଟ କୁ ମାନେ ଚାପି ଦଉଛନ୍ତି ଏବଂ ଇଲେକ୍ସନ ଇଲେକ୍ସନ ସମୟରେ ତାଙ୍କର ଯୋଉ ସୁନ୍ଦର ମାନେ ସ୍ୱଚ୍ଛ ମୁଖଟାକୁ ଲୋକଙ୍କ ପାଖରେ ଯୋଉ ରଖିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ବର୍ତ୍ତମାନ ଆମେ ତାଙ୍କର ସେ ମୁଖା ଖୋଲୁଛୁ ଏବଂ ଲୋକ ବି ଜାଣିଗଲେଣି ଯେ ଏହା କୋଉ ଟାଇପ୍ ର ଏ ସରକାର ଚାଲିଛି। ଏବଂ ଦେଖନ୍ତୁ ଆମର ଏଇ ଯୋଉ ସରକାର ନିଜର ମୁଖକୁ ସ୍ୱଚ୍ଛ କରିବା ପାଇଁ ନିଜର ଚରିତ୍ରକୁ ସ୍ୱଚ୍ଛ କରିବା ପାଇଁ ସେ କଣ କଲେ ନା ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ 5G କଲେ, ମୋ ସରକାର କଲେ, ପୁଣି ଏ ସବୁ ଜିନିଷ ମୋ ପୋଲିସ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କଣ ରିପୋର୍ଟ ଆସୁଛି? ସେଥିରେ ତ କୌଣସି ପ୍ରକାର ଲୋକଙ୍କୁ ମିଳୁନି, ସୁବିଧା ମିଳୁନି।